ଆମର ବାଇଗଣ ଗଛ ହେଲା। ଦେଖନ୍ତୁ ବାଇଗଣ ଫଳିଛି ଆମର। ହ୍ୟାଲୋ ସାଙ୍ଗମାନେ, ମୁଁ ଆସିଯାଇଛି ଆଉ ଏକ ନୂଆ ବ୍ଲଗ୍ରେ। ଦେଖିପାରୁଥିବେ ମୁଁ ଆଜି ଗାଁକୁ ଆସିଛି। ଗାଁରେ ଏଇଟା ହେଉଛି ଆମ ଘର, ଗାଁ ଘର ଏଇଟା ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମ ବାରିପଟ। ଦେଖନ୍ତୁ ଏଇଠି ଆମର ଗାଧା ପାଧା ହୁଏ। ଏଇଠି ଗାଧା ପାଧା। ଏଇଟା ଦେଖ ଆମ କଦଳୀ ଗଛ। ଏଇଟା ଆମ କଦଳୀ ଦେଖୁଥିବେ। ଏଠି ଗୋଟେ କଦଳୀ ଫଳିଛି, ଏଠି ବି ଗୋଟେ କଦଳୀ ଫଳିଛି। ଏଇଟା ଦେଖ ଆମ ଗାଧୁଆ ଘର। ଏଠି ପାଣି ରୁହେ, ଏଥିରେ ପାଣି ରୁହେ। ଏଇଟା କୁଣ୍ଡଟା, ବାଲ୍ଟି ଟୋଟାଲ। ଏଇଠି ଗୋଟେ ଛୋଟ କୁଣ୍ଡ ଥୁଆ ହେଇଛି ଦେଖୁଥିବେ। ଏଇଟା ଟୋଟାଲ କଦଳୀ ଗଛ, ପୁରା ଛାଇ। ଦେଖିବେ ଟୋଟାଲ ଛାଇ ଅଛି। ଆମର କଦଳୀ ବି ବହୁତ ବଡ଼ ବଡ଼ କଦଳୀ ବି ଫଳିଛି ଦେଖୁଥିବେ। ଆଉ ଦେଖନ୍ତୁ ମୁଁ ବୁଲେଇକି ଦେଖାଉଛି ଆମର। ଏଇଟା ହେଉଛି କଖାରୁ ଗଛ ଲାଗିଛି ଆମର। ଆଉ ଦେଖନ୍ତୁ ଦେଖଉଛି। ଆଉ ଦେଖନ୍ତୁ ଏଠି କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ବି ଲାଗିଛି ଦେଖ। ବହୁତ ସାରା ଫୁଲ ଦେଖୁଥିବେ। ଏଇଟା କେଉଁ ଫୁଲ ଟିକେ ଚିହ୍ନିବ ଆମକୁ କହିବେ ଆପଣମାନେ। ଦେଖନ୍ତୁ ଏଇଟା ଦେଖୁଛ, ଏଇଟା ସବୁ ଶାଗ ଲାଗିଛି। ଏଇଟା ଦେଖିପାରୁଥିବେ କୋଉ ଶାଗ, କୋଶଳା ଶାଗ ଲାଗିଛି। ଆଉ ଏଠି ବି ଏଇତି କରି ବି ଆମର ଶାଗ ଲାଗିଛି ଟୋଟାଲ। ଏରା ବି ଶାଗ ଲାଗିଛି। ଆଉ ଏପଟେ ବି ଆସନ୍ତୁ ଦେଖା। ଏ ଦେଖ ଏଠି ତଳେ ବି ଆମର ଟମାଟୋ ଗଛ ଲାଗିଛି। ଖଡ଼ା ଶାଗ ଗଛ ଏପଟେ ହେଇଠି ଟମାଟୋ ଗଛ ଲାଗିଛି। ଏଇଠି ଦେଖ ପାଳଙ୍ଗ ଶାଗ କେତେ ହେଇଛି ଏ ଦିଗରେ। ବହୁତ ସାରା ପାଳଙ୍ଗ ଶାଗ ହେଇଛି। ଆସନ୍ତୁ ଏପଟେ ଯିବା। ସବୁ ଗଛ ଦେଖିପାରୁଥିବେ। ଏଠି ଗୋଟେ ବାଇଗଣ ଗଛ ବି ଲାଗିଛି ଦେଖ। ଏଇଠି ନା ବାଇଗଣ ଗଛ ଲାଗିଛି। ଆଉ ଇଏ ବି ଏଠି ଶାଗ ଗଛ ଲାଗିଛି ଦେଖ। ଏଇଗୁଡ଼ା ସବୁ ଶାଗ ଗଛ ଲାଗିଛି। ଆଉ ଏଇଟା ଦେଖିପାରୁଥିବେ। ଏଇଟା ଗଛଟା ମୁଁ ଟିକେ ଜୁମ୍ କରିଦେଉଛି। ଏଇଟା ହେଉଛି ଆମର ଲେମ୍ବୁ ଗଛ। ଏପଟେ ବି ଏଠି ଲେମ୍ବୁ ଗଛ, ଏଇଟା ଏଠି ବାଇଗଣ ଗଛ। ଇଏ ହେଉଛି ଆମର ସବୁ ଫୁଲ ଗଛ। ଏରା ସବୁ ଏ ସବୁ ଆମର ଫୁଲ ଗଛ। ଏ ମୁଣ୍ଡରୁ ସେ ମୁଣ୍ଡ ଟୋଟାଲ। ଏଇଟା ହେଉଛି ଆମ ଝୁଡ଼ଙ୍ଗ ଗଛ ଦେଖିପାରୁଥିବେ। ଏପଟେ ବି ଦେଖ ବହୁତ ସାରା ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି। ଏ ଟୋଟାଲ ଫୁଲ ଗଛ ଏ ମୁଣ୍ଡ ସେ ମୁଣ୍ଡ ଲାଗିଛି ଦେଖୁଥିବେ। ଏଇଟା ହେଉଛି ସପୁରି ପଣସ ଗଛ ଆମର। ଏଇଟା ହେଉଛି ପଛ ପଟଟା। ଏଇଟା ଆମର ଲାଗିଛି ଗଛ। ଫୁଲ ଗଛ ଲାଗିଛି। ଏ ଦେଖ କୁସୁମ ଫୁଲ ଗଛ ଲାଗିଛି। ଏ ଦେଖ ଆହୁରି ବି ଏପଟେ ଏଇତି କରି ବି ଲାଗିଛି। ଇଏ ବି ଲାଗିଛି, ଏଇଠି ବି ଲାଗିଛି। ଏଠି ଦେଖ ଆମର ସାଇଡ଼ରେ ବାଇଗଣ ଗଛ ଲାଗିଛି ବି ଦେଖିପାରୁଥିବେ। ଆମର ଏପଟେ ବି ବହୁତ ସାରା ଗଛ ଅଛି ଦେଖ। ଏଠି ବି ଆମର କଦଳୀ ଗଛ ଲାଗିଛି ଦେଖ। ଏଠି କଦଳୀ ଫଳିଛି ଦେଖିପାରୁଥିବେ। ଏଇଟା କଦଳୀ ଫଳିଛି ଏଠି। ଆପଣ ଯଦି କଦଳୀ ନେବେ ମୋତେ ଟିକେ କହିବେ, ମୁଁ ଆପଣଙ୍କୁ ପଠେଇବି ମୋ ତରଫରୁ। ଦେଖନ୍ତୁ ଆଉ ଦେଖ ସେପଟେ ଦେଖ। ଏଠି ତ ପଛପଟଟା, ଘର ପଛପଟଟା। ମୁଁ ଘର ପଛପଟେ ବି ଅଛି ଦେଖନ୍ତୁ। ଏପଟେ ଦେଖ। ଏଇଟା ହେଉଛି ଆମ ବେଲ ଗଛ ଦେଖ। ବେଲ ଫଳିଛି ଏଠି ଦେଖିପାରୁଥିବେ। ହେଲୋ। ଏବେ ଆମେ ସେପଟେ ଆମ ଗାଁ ଆଉ ଗୋଟେ ଯୋଉଠି ଆମର ପାଣି ଟାଙ୍କି ବସିଛି ସେଟା ଦେଖିବା। ଦେଖିପାରୁଥିବେ ଫୁଲ ଗଛ ତ ଏବେ ଜଷ୍ଟ ଦେଖେଇଥିଲି, ତଥାପି ବହୁତ ସୁନ୍ଦର ଦେଖାଯାଉଛି। ଟୋଟାଲ ଫୁଲ ଗଛ ଲାଗିଛି ମୁଣ୍ଡରୁ ସେ ମୁଣ୍ଡ ଯାଏଁ।
ଗଛ ଲାଗିଛି, ଏଇଠି ବି ଏଇ ସାଇଡ୍ ଲାଗିଛି। ଏଠି ଦେଖିବା ମୋ ସାଙ୍ଗ ଗାଧୋଉଛି। ଗେଡୁ ତତେ କେମିତି ଲାଗୁଛି ଆମ ଗାଁକୁ ଆସିକି ତତେ କେମିତି ଲାଗୁଛି କହ? ପାଣି କେମିତି ଅଛି? ପାଣି ଥଣ୍ଡା ଅଛି ନା ଗରମ ଅଛି? ପାଣି ଥଣ୍ଡା ଅଛି ନା ଗରମ ଅଛି? ବରଫ ବରଫ ଭଲସେ ଟିକେ ଗାଧା, ସାବୁନ ଫାବୁନ ଲଗେଇ ଗୋରା ଫିଟିବ। ଦେଖିପାରୁଥିଲେ ଇଏ ବସିକି ଟିକେ ଗାଧଉଛି ଆମ ଇଏରେ। ଦେଖୁଥିଲେ ଏବେ ଦେଖିବେ ଆମର ଆଉ ଗୋଟେ ଚାଷ। ଏ ଦେଖ ଏଠି ଫୁଲ ଗଛ, ଏଇତିକ ବି ଫୁଲ ଗଛ ଲାଗିଛି ଆମର ଟୋଟାଲ। ଇଏ ବି ଲାଗିଛି। ଆଉ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଆମର ବାଇଗଣ ଗଛ ହେଲା। ଦେଖନ୍ତୁ ବାଇଗଣ ଫଳିଛି ଆମର, ଦେଖିବେ ଟୋଟାଲ ବାଇଗଣ ଲାଗିଛି। ଏମିତି ସେମିତି ଏଇଠି ଟୋଟାଲ ଆମର ଚାଷ କରାଯାଇଛି। ଏଇ ବାଇଗଣ ସେଠି ଶାଗ, ଏରା ବି ଛୋଟ ଛୋଟ ଶାଗ ହେଇଛି ସବୁ। ଏଇଠି ବି ଟମାଟୋ ଗଛ ଲାଗିଛି। ଏଇଠି ଦେଖନ୍ତୁ ଟୋଟାଲ ଏରେ ଚାଷ ହେଇଛି, ଟୋଟାଲ ସବୁ ଚାଷ ହେଇଛି। ଏଠି ଫୁଲ ଗଛ ଲାଗିଛି, ଟୋଟାଲ ଘର ବାଡ଼ି, ଟୋଟାଲ ଗାଁ ଏଇଟା ଦେଖିପାରୁଥିବେ। ଏବେ ଦେଖିଲେ ସବୁ ଆପଣମାନଙ୍କୁ ଦେଖେଇଲି। ଆସିବେ ଆପଣମାନେ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ ଟିକେ କରିବେ। ଥ୍ୟାଙ୍କ ୟୁ ରହୁଛି। ନେକ୍ସଟ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ।